ସବୁଠାରୁ ଖୁସି ଏବଂ ଏକ ଆନନ୍ଦପୂର୍ଣ୍ଣର ବିଷୟ ହେଉଛି ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନନୀୟ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ହାସଲ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ସେଥିପାଇଁ ବଡ଼ଚଣା ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ରାଜ୍ୟର ସମସ୍ତ ନେତୃତ୍ୱ, କେନ୍ଦ୍ରୀୟ ସମସ୍ତ ନେତୃତ୍ୱଙ୍କୁ। ଆଜି ଯେଉଁ ରାଲି ଆପଣ ଦେଖିଛନ୍ତି, ଛତିଆ ଠାରୁ ନେଳିଆ ଛକ ଠାରୁ ମହାବିନାୟକ ପର୍ଯ୍ୟନ୍ତ ମହାବିନାୟକର ପୂଜା କରିବା ପାଇଁ ଶ୍ରୀଯୁକ୍ତ ଅମର ନାୟକ ଯେଉଁ ରାଲି କରି ଆସିଥିଲେ, ସେ ରାଲିରେ ଆଜି ବଡ଼ଚଣାର 43 ପଞ୍ଚାୟତର କୋଣ ଅନୁକୋଣରୁ ସମସ୍ତ ପ୍ରକାର ସଂଗ୍ରାମୀ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏ ପ୍ରଚଣ୍ଡ ରୌଦ୍ରତାପ ଖରାକୁ ନ ମାନି ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କୁ ଯେଉଁ ବିଜୟର ଆଶା ଦେବା ପାଇଁ ଆଜି ମହାବିନାୟକ ପାଖରେ ପହଞ୍ଚିଛନ୍ତି, ତାହାଠାରୁ ବଡ଼ କଥା ଆପଣମାନେ କେହି ଦେଖିପାରିବେ ନାହିଁ। ଏବଂ ସମଗ୍ର ବଡ଼ଚଣା ଆଜି ଦେଖିଛି ନ୍ୟାସନାଲ ୱେରେ ଯେଉଁ ପ୍ରକାର ରାଲି ଚାଲିଥିଲା, ଯେଉଁ ମଟରସାଇକେଲ ଶୋଭାଯାତ୍ରା ଚାଲିଥିଲା, ଲୋକମାନଙ୍କ ପାଖରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ପଦ୍ମଫୁଲକୁ ଜିତିବା ପାଇଁ, ଅମର ନାୟକକୁ ବିଧାନସଭାକୁ ପଠାଇବା ପାଇଁ ଆଜି ସାଧାରଣ ଲୋକ ଜନତା ଯେଭଳି ଉଦ୍ଗ୍ରୀଡ଼ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି, ଉଚ୍ଛସିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଅଛି ବଡ଼ଚଣା ଆଜି ପରିବର୍ତ୍ତନ ହେବ। ଏ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ୱର ଉଠିଛି, ସେ ସ୍ୱରକୁ ଅଧପତନ ଆଡ଼କୁ ଗତି କରାଇ କେମିତି ବଡ଼ଚଣାରେ ଏକ ନୂଆ ନୂତନ ସୂର୍ଯ୍ୟ ଉଦୟ ହେବ, ଅମର ନାୟକ କେମିତି ବିଧାନସଭାକୁ ଯିବେ ଏବଂ ବିଧାୟକ ହେବେ, ସେଥିପାଇଁ ସମସ୍ତ ମନରେ ଆଜି ନୂତନ ପ୍ରକାର ବାତାବରଣ ସୃଷ୍ଟି ହୋଇଛି। ସେହି ବାତାବରଣକୁ କେନ୍ଦ୍ର କରି ବଡ଼ଚଣାରେ ଚାଲିଥିବା ଦୀର୍ଘଦିନ ଧରି 25 ଯେଉଁ ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଶାସନକୁ ଦମନ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନ ସ୍ୱର ବଡ଼ଚଣାରେ ଛୁଟିଛି। ସେହି ପରିବର୍ତ୍ତନ ଧାରାରେ ଆଜି ସମସ୍ତ ପ୍ରକାର ବଡ଼ଚଣାବାସୀ, ସମଗ୍ର ସ୍ୱାଧୀନତା ସଂଗ୍ରାମୀମାନେ ଭଳି ଆଜି ଯେଉଁ ସଂଗ୍ରାମୀ ଜନତାମାନେ, ଯୁବ ନେତୃତ୍ୱମାନେ, ବୟୋବୃଦ୍ଧମାନେ ଏବଂ ବରିଷ୍ଠ ନାଗରିକମାନେ, ମହିଳାମାନେ, ଯୁବମାନେ ସମସ୍ତେ ଆଜି ଏକାଠି ହୋଇକରି ଏକ ପ୍ରଚଣ୍ଡ ଖରାକୁ ନ ମାନି ଭାରତୀୟ ଜନତା ପାର୍ଟିକୁ ଏଠି ଯଶସ୍ୱୀ କରିବା ପାଇଁ, ଅମର ନାୟକକୁ ସଫଳତା ଦେବା ପାଇଁ, ବିଜେପିକୁ ଜିତିବା ପାଇଁ ଆପଣ ଉଦ୍ୟମ ଜାରି ରଖିଛନ୍ତି। ଦଳୀୟ ନେତୃତ୍ୱଙ୍କର ସ୍ୱୀକୃତି ପରେ ଆରାଧ୍ୟ ଦେବତା, ଇଷ୍ଟ ଦେବତା ମହାବିନାୟକଙ୍କର ଆଶୀର୍ବାଦ ଦେବାକୁ ଆସୁଛି। କେବଳ ଏତିକି କଥା କହିବି, ମୁଁ ନିର୍ବାଚନୀ କେନ୍ଦ୍ରିକ ରାଜନୀତିରେ ବିଶ୍ୱାସ କରେ ନାହିଁ। ଅନବରତ 24 ସବୁବେଳେ ସବୁ ସମୟରେ ବଢୁଥିବା ବାସନ୍ତ ପାଖରେ ଥାଏ, ଥିଲି ଏବଂ ଆଗକୁ ମଧ୍ୟ ରହିବି। ଆଜି ଯେହେତୁ ନିର୍ବାଚନ ଘୋଷଣା ସରିଛି, ଗୋଟିଏ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଭାବରେ ଦଳର ଟିକେଟ୍, ଦଳର ପ୍ରାର୍ଥୀତ୍ୱ ଘୋଷଣା ସରିଛି, ତେଣୁ କାର୍ଯ୍ୟକର୍ତ୍ତା ଭାବରେ ମୋ ଦଳର ନେତୃତ୍ୱଙ୍କ ପାଖରେ ଆଭାର ପ୍ରକଟ କରୁଛି। ବଡ଼ଚଣାବାସୀଙ୍କୁ ସେବା ଦେବା ପାଇଁ ମୋ ମହାପୁରୁ ମହାବିନାୟକଙ୍କ ପାଖରେ ଆଜି ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କରିବି। ମୁଁ କେତେବେଳେ ଜାଣିନାହିଁ କି ଜାଣିବାକୁ ଚେଷ୍ଟା ବି କରିନାହିଁ। ମୁଁ ମୋ କାମରେ ବିଶ୍ୱାସ କରୁଛି, ମୋର ବଡ଼ଚଣାବାସୀଙ୍କ ଉପରେ ପୁରା ବିଶ୍ୱାସ ଅଛି। ବିଗତ ନିର୍ବାଚନରେ ବଡ଼ଚଣାବାସୀଙ୍କ ହୃଦୟ ଜିତିଥିଲି ଏବଂ ଏଥର ହୃଦୟ ବି ଜିତିବି, ଭୋଟ୍ ବି ଜିତିବି। ଏକଥା ପ୍ରଭୁଙ୍କ ଆଶୀର୍ବାଦ ଅଛି, ବଡ଼ଚଣାବାସୀଙ୍କ ଆଶୀର୍ବାଦ ଅଛି।